ଭାରତ କ୍ରିକେଟ୍ ଦଳ ଆସନ୍ତା ବର୍ଷ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବ କି ନାହିଁ ଏହା ଉପରେ ଜାରି ଚର୍ଚ୍ଚା ଉପରେ ବିରାମ ଲାଗିଛି। ମଙ୍ଗଳବାର ବିସିସିଆଇ ସମ୍ପାଦକ ଜୟ ଶାହ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ଦଳ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ। ଜୟ ଶାହଙ୍କ ଏହି ବୟାନ ସାମ୍ନାକୁ ଆସିବା ପରେ ପାକିସ୍ତାନରେ ହଙ୍ଗାମା ସୃଷ୍ଟି ହୋଇଛି। ଏହାର ଜବାବରେ ପାକିସ୍ତାନ ବି ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରୁ ଓହରିବାକୁ ଧମକ ଦେଇଛି। ପାକିସ୍ତାନ କ୍ରିକେଟ୍ ବୋର୍ଡ ଲଗାତାର ଭାରତ ସହିତ କ୍ରିକେଟ୍ର ସମ୍ପର୍କ ସୁଧାରିବା ଦିଗରେ ଉଦ୍ୟମ ଚଳାଇଆସିଛି। ବିସିସିଆଇ ସ୍ପଷ୍ଟ କରିଛି ଯେ ଦୁଇ ଦଳ ପରସ୍କର ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଶୃଙ୍ଖଳା ଖେଳିବେ ନାହିଁ। ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ଭାରତ ତେବେ ସେବେ ଖେଳିବ ଯେବେ ଏହାର ଆୟୋଜନ ପାକିସ୍ତାନ ପରିବର୍ତ୍ତେ ଅନ୍ୟତ୍ର ଆୟୋଜନ ହେବ। ପାକିସ୍ତାନର ନ୍ୟୁଜ୍ ଚ୍ୟାନେଲ୍ ଜିଓ ଟିଭି ଅନୁଯାୟୀ ପିସିବି ଭାରତରେ ଆସନ୍ତା ବର୍ଷ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍କୁ ବହିଷ୍କାର କରିପାରେ। ବିସିସିଆଇର ଏତାଦୃଶ ଦେଖିବା ପରେ ପିସିବି ବି କଠୋର ପଦକ୍ଷେପକୁ ମନସ୍ଥ କରିଦେଇଛି। ପାକିସ୍ତାନ ଏହା ମଧ୍ୟ ଜାଣିଛି ଯେ ଆଇସିସି ଏବଂ ଏସ୍ସିସି ପରି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ନକଲେ ବିପୁଳ ପରିମାଣରେ ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ। ତଥାପି ପାକିସ୍ତାନ ଭାରତରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ ବହିଷ୍କାର କରିପାରେ। ପାକିସ୍ତାନ କ୍ରିକେଟ୍ ବୋର୍ଡ ଥିଙ୍କ୍ ଟ୍ୟାଙ୍କର ଲାହୋରରେ ଅନୁଷ୍ଠିତ ବୈଠକରେ ବିସିସିଆଇ ସମ୍ପାଦକ ଜୟ ଶାହଙ୍କ ବୟାନ ଉପରେ ଆଲୋଚନା ହୋଇଛି। ଯଦି ପାକିସ୍ତାନରୁ ଏସିଆ କପ୍ ଆୟୋଜନ ସ୍ଥାନାନ୍ତର କରାଯାଏ ତେବେ ପିସିବି ବଡ଼ ପଦକ୍ଷେପ ନେବ ବୋଲି କୁହାଯାଉଛି। ତେବେ ଏସିଆ କପ୍ 2023 ପାକିସ୍ତାନରେ ହେବ କି ନାହିଁ ଏହା ଉପରେ ଆଗାମୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଏସୀୟ କ୍ରିକେଟ୍ ପରିଷଦର ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡର ସମ୍ପାଦକ ଜୟ ଶାହ। ଉଲ୍ଲେଖନୀୟ ଏସିଆ କପ୍ 2023ର ଆୟୋଜନ ଅଧିକାର ପାକିସ୍ତାନକୁ ମିଳିଛି।